ଲସ୍ କହିଲେ ଆଉ ବନ୍ଦ କରିଦେଲେ ଆଉ ଲସ୍ ଲସ୍ ବନ୍ଦ କର ଖାଲି ଲସ୍ ଲସ୍ ଛୋଟ କଳଟା ଚାଲିଲା ଠାରୁ ଲସ୍ 42 ଜଣ ପ୍ରଦର୍ଶନ ଉତ୍ପାଦନ ହେଇକି ତଥାପି ଲସ୍ ବନ୍ଦ ହୋଇଗଲା କୋଣାର୍କ ଝୋଟ କଳ ବଡ଼ ବଡ଼ିଆ ଲୋକର ବଡ଼ ବଡ଼ିଆ କଥା ମାନେ ଆମେ କ'ଣ କହିବୁ ବୁଝିଲ ଏ ଘର ଖଣ୍ଡ କଥା ଆମେ ଛପର କରିପାରୁନୁ ଏଇ ଭଙ୍ଗା ଦଦା ଘରେ ଆମେ ପଡ଼ ରହିଛୁ ଛୁଆକୁ ତ ବାଲି ସିମେଣ୍ଟ କାମ କଲେ ତ ଖାଇଲୁ ନହେଲେ ଘରେ ପଡ଼ ରହିଲୁ ଆପଣ ଏଇନା ଚାହୁଁଛନ୍ତି ଯେ ଝୋଟ କଳ ଆଉ ଥରେ ଚାଲୁ ବୋଲି ଏହି ଦୃଶ୍ୟ ହେଉଛି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ମିଳିତ ସହଯୋଗରେ 1977 ମସିହାରେ ସ୍ଥାପନ ହୋଇଥିବା କୋଣାର୍କ ଝୋଟକଳ ଭଲରେ ଦେଖନ୍ତୁ କିପରି ଅବସ୍ଥାରେ ଅଛି ଏହି ଝୋଟକଳ ଆଉ କିପରି ଅବସ୍ଥାରେ ଏହି ଝୋଟକଳରେ କାମ କରୁଥିବା କର୍ମଚାରୀଙ୍କର ପରିବାର ଲୋକେ କ'ଣ ଚାଷୀଗୁଡ଼ା ତ ଘର ଦ୍ୱାର ଖଣ୍ଡ ଖଣ୍ଡ କରିକି ସବୁ ଏଇ ଗୋତର ଅନାବଦରେ ଘର ଦ୍ୱାର କରିକି ରହିଛୁ କିଏ ଗାଈ ଗୋରୁ ଛେଳି ମେଣ୍ଢା କିଏ ବାଲି ସିମେଣ୍ଟ କାମ ଏଇଭଳିଆ କରିବ ଆଜି ଯାଜପୁର କଟକ କେନ୍ଦ୍ରାପଡ଼ା ଏମିତିକି ସାରା ରାଜ୍ୟର ଲୋକମାନେ ଚାଷ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ଆମ ରାଜ୍ୟରୁ ଝୋଟ କଲିକତା ଯାଇପାରୁଛି ହେଲେ ଚାଷୀକୁ ତାର ପ୍ରାପ୍ୟ ମିଳୁନଥିବାରୁ ନଳିତା ଚାଷ ରାଜ୍ୟରୁ ବୁଡ଼ିବାକୁ ଲାଗିଲାଣି ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତି ତେବେ ରାଜ୍ୟରୁ ଗରିବୀ ଦୂରୀକରଣ ହେବା ସହ ବେକାର ଯୁବକ ଯୁବତୀମାନେ କର୍ମ ନିଯୁକ୍ତି ପାଇପାରନ୍ତେ କୋଣାର୍କ ଝୋଟ କଳର ତତ୍କାଳୀନ କର୍ମଚାରୀ ଆଜି ବହୁ ଦୁଃଖ ଦୁର୍ଦ୍ଦଶା ନେଇ ଗତି କରୁଛନ୍ତି ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡୁଛି ଏମିତିକି ଅନାଇ ବସିଛନ୍ତି କେବେ ଝୋଟ କଳ ଚାଲିବ ସେମାନେ ପୁଣି କର୍ମ ନିଯୁକ୍ତି ପାଇପାରିବେ ହଉଛି ଭରତ ଚନ୍ଦ୍ର ଜେନା କୋଣାର୍କ ଝୋଟ ମିଲ୍ରେ ଆପଣ ବର୍ତ୍ତମାନ କ'ଣ ଅଛନ୍ତି ମୁଁ ଏଠି ଏକାଉଣ୍ଟସ ଇନଚାର୍ଜ ଭାବରେ କାମ କରୁଅଛି କେତେ କର୍ମଚାରୀ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି କାର୍ଯ୍ୟରତ ବର୍ତ୍ତମାନ ସୁଦ୍ଧା ଆମର ସିକ୍ୟୁରିଟି ଗାର୍ଡ ଏବଂ ଏସେନ୍ସିଆଲ ଷ୍ଟାଫଙ୍କୁ ନେଇକି 50-60 ଜଣ ଖଣ୍ଡେ ଅଛନ୍ତି ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟରେ ଅଛନ୍ତି ନାଇଁ ପ୍ରାଇଭେଟରେ ଅଛନ୍ତି ପ୍ରାଇଭେଟରେ କିଏ ଚଲାଉଛନ୍ତି ଏଇଟା ପ୍ରାଇଭେଟରେ କାରଖାନାଟା ତ ବର୍ତ୍ତମାନ ମହିମାନନ୍ଦ ମିଶ୍ରକୁ ଓଏସ୍ଏଲ୍କୁ ହ୍ୟାଣ୍ଡ ଓଭର କରାଯାଇନି ଯଦିଓ ବିକ୍ରି କରାଯାଇଛି ବିକ୍ରି କେବେ ବିକ୍ରି କରାଗଲା ସେଇ 12 ମସିହାରେ ଯେତେବେଳେ ମାନେ କଳ ବନ୍ଦ ହେଲା ହଁ ବନ୍ଦ ହେଲା ପରେ ମାନେ ତା ପୂର୍ବରୁ କିଏ ସରକାରର ଥିଲା ସରକାରର ଥିଲା ସରକାର ତାଙ୍କୁ ବିକିଦେଲା ପରେ ସେ ବନ୍ଦ କରିଦେଲେ ନାଇଁ ସରକାର ଯେତେବେଳେ ବିକ୍ରି ପ୍ରୋସେସିଂ କଲେ ଲୋକମାନେ ସୋ ମୋଟଲି ଭିଆରଏସ୍ ନେଇକି ଚାଲିଗଲେ କାରଖାନା ଅଟୋମେଟିକ ବନ୍ଦ ହେଇଗଲା ଆଉ ତାପରେ ପ୍ରାଇଭେଟକୁ ହସ୍ତାନ୍ତର କରାଯାଇଛି ହଁ ପ୍ରାଇଭେଟ ସେ ପ୍ରାଇଭେଟ ଆକୁ ଯେଉଁ ଚଲାଉନାହାନ୍ତି 3,000-3,500 କର୍ମଚାରୀ ବର୍ତ୍ତମାନ ଦୁର୍ଦିନରେ କାଳାତିପାତ କରୁଛନ୍ତି ସେ ବିଷୟରେ କ'ଣ କହିବେ ବହୁ ଦୁଃଖ କଷ୍ଟରେ ସେମାନେ ଅଛନ୍ତି ପିଲାମାନେ ପାଠଶାଠ ପଢା ଠାରୁ ଝୋଟ କଳ ପୁଣି ଚାଲେ ସେ ଯଦି ଚାଲେ ତାହେଲେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଉଲ୍ଲାସ ଖେଳିଯିବ ବଜାର ଘାଟର ଟିକେ ଉନ୍ନତି ହବ ଆଖପାଖ ଲୋକମାନେ ଟିକେ ଓଡ଼ିଶାରେ ଏକମାତ୍ର ହିଁ ଝୋଟ କଳ ଓଡ଼ିଶାରେ ଏକମାତ୍ର ଝୋଟ କଳ ହେଲେ ମଧ୍ୟ ସରକାର ତାକୁ ପୁନରୁଦ୍ଧାର ନା ଭଲ ଭାବରେ ଚଳେଇ ନ ପାରି ବନ୍ଦ କରିଦେଲେ ଆପଣ କ'ଣ ଭାବୁଛନ୍ତି କେଉଁଥିପାଇଁ ବନ୍ଦ ହବାର କାରଣ କ'ଣ କାରଖାନା ବନ୍ଦ ହେବାର ମୁଖ୍ୟ କାରଣ ସବୁ ବିଭିନ୍ନ ପ୍ରକାର ରହିଛି ସେଥିରେ କଞ୍ଚାମାଲ ପାଖରୁ ଆରମ୍ଭ କରି ପ୍ରଶାସନିକ ତ୍ରୁଟି ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସବୁ ଅଛି କଞ୍ଚାମାଲ ଯଦି କାଲକାଟାକୁ ଯାଇପାରୁଛି ଆପଣ ଯଦି କହୁଛନ୍ତି ଯେ କଞ୍ଚାମାଲର ଅସୁବିଧା କଞ୍ଚାମାଲ ତ କାଲକାଟାକୁ ପୁଣି ଯାଇପାରୁଛି ନା କଞ୍ଚାମାଲ କାଲକାଟାକୁ ଯାଇକି ସେଠି ଚଲା ଯାଇପାରୁଛି କିନ୍ତୁ ଆମର ଏଠି ପାରିବନି କାହିଁକି କରିବା ଦରକାର ନା କଲେ ହେବ ଏମିତି ବି ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀ ଏହାକୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ହେଲେ କୌଣସି ସୁଫଳ ମିଳିପାରିନାହିଁ ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଅନେକ ବାଟରେ କୋଟି କୋଟି ଟଙ୍କା ଧୂଳିସାତ ହେଉଥିବା ବେଳେ ଯଦି ଏହି ଝୋଟ କଳକୁ ପୁନରୁଦ୍ଧାର ପାଇଁ
ଉଦ୍ୟମ କରନ୍ତେ ତେବେ ଗରିବୀ ହଟିବା ସହ ବେକାରୀ ଦୂରୀକରଣ ହୋଇପାରନ୍ତା। ଯାଜପୁର ବଡ଼ଚଣାରୁ ଶ୍ରୀନିବାସ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।